ଆସି ପହଞ୍ଚି ଯାଇଛି ଜଗତସିଂହପୁର ମକର ମେଳାରେ। ଆପଣମାନଙ୍କୁ ତ ପୁସ୍ତକ ମେଳା ଦେଖେଇଥିଲି, ତ ଏବେ ଆସନ୍ତୁ ବୁଲିଯିବା ମକର ମେଳା। ଷ୍ଟାର୍ଟିଂରୁ ଖାଇଲି ଅଣ୍ଡା ଚପ୍, କାହିଁକିନା ମକର ମେଳା ପଡ଼ିଆକୁ ଯିବା ପୂର୍ବରୁ ଷ୍ଟାର୍ଟ ହେଇଥିଲା ଅଣ୍ଡା ଚପ୍, ତାକୁ ତ ଆମେ ଆଗେ ଖାଇଦେଲି। ଦେଖନ୍ତୁ ଯାହା କିଣିବେ 5 ଟଙ୍କା, ତେଣିକି ଯେତେ ପ୍ରକାରର ଜିନିଷ ଅଛି ସ୍ୱାମୀ କହିଲେ କିଛି କିଣି ନା, ଚାଲ ସବୁ ଦେଖି ଚାଲ, ଯାହା ତ ନଉଛୁ ଘରେ ଥୋଇ ଦଉଛୁ। ଆମ ପୁଅ ଶୀତଦିନ ଆଇସ୍କ୍ରିମ୍ ଖାଇବ ବୋଲିକି ମଜା ଆସିଲା, ଟେଙ୍କେ ନାଚିଦେଲା ଆଉ। ତାପରେ ଖାଇଦେଲୁ ଗରମା ଗରମ ଲଙ୍କା ଚପ୍ ଖାଇସାରି ପୁଣି ଟିକେ ବୁଲାବୁଲି କଲୁ। ଏଇଠି ଯାହା ବି ଦେଖନ୍ତୁ ଯେତେ ପ୍ରକାର ଖେଳନା, ଆମେ 7 ଟଙ୍କା, କାହିଁକିନା ସେଥିରୁ ମୋ ପୁଅ ବି 2ଟା ଆଣିଲା। ଚାଲ ଘରକୁ ଯିବା, ସମୟ ହେଲାଣି ଆସି ସନ୍ଧ୍ୟାବେଳୁ ବୁଲୁଛୁ, ଆସି ରାତି 10ଟା ହେଲାଣି। ତ ଆମେ ଟିକେ ଖାଇଦେଲୁ ଚାଉମିନ, ସେ 2 ଜଣଙ୍କର ଆସିନଥିଲା। ସେପଟେ ବସିଛନ୍ତି ମୋର ବଡ଼ ପୁତୁରା ତ ଦେଖିଲେ ଏ ଟୁଙ୍କାକୁ ତ ଆପଣମାନେ ଚିହ୍ନିଥିବେ। ଆଉ ମୁଁ ଚାଉମିନ ଖାଇସାରି 3 ଜଣ ରୋଲ ଖାଇଲୁ, ତାପରେ ଘରକୁ ଫେରିଲୁ।